ମିଟି ବୋଉ ଆସିଲାଣି। ବୋଉ ବାପା ଡାକୁଚିଲୋ। ଆସିଗଲ ତମେ? ହଁ ତମ ପାଇଁ ହର୍ଲିକ୍ସଟା ନେଇକି ଆସିଥିଲି। ନେଇକି ତ ଆଇଛ, ଦେଖି ଦେଖି କଣ ନେଇକି ଆଇଛ ବା? ତମ ବୋଉ ଯଦି ଏଇନା ଦେଖିଦେବେ? ଦିଅ ଦିଅ, ତମ ବୋଉ ଦେଖିବା ଆଗରୁ ହର୍ଲିକ୍ସଟା ମୁଁ ଲୁଚେଇ ଦିଏ। ଦିଅ ଜଲ୍ଦି। ଲୁଚେଇବୁ କଣ ବା? ଲୁଚେଇବୁ କଣ? ଆଲୋ ଲୁଚେଇବୁ କଣ କହୁଛୁ? କହିଲ ହେଇ ଟୋକଳି ଦେ ବା ଇଆଡ଼େ। ତୁ କଣ ତା ସେଇଟା ମୁଁ ଟିକେ ଦେଖେ। ଏମିତି ଟୋକଳି ଖଣ୍ଡ କଣ ଅଣ୍ଟାରେ ପୁରେଇକି ଲୁଚେଇ ଦେବା କହୁଛି। ଦେଲୁ ଦେଲୁ, ଛାଡୁନୁ ରେ ପୋଡ଼ା ମୁଆ। ଅନେଇକି ରହିଲୁ ଆଉ ଦଉନୁ ମୋ ହାତକୁ। ଏଇଟା ଏଇଟା କିଛି ନୁହେଁ ଲୋ, ଏଇଟା ତା ଔଷଧଟା। ତୁ ନେଇ କଣ କରିବୁ ଯେ? ଛାଡୁନୁ। ନାଇଲୋ ଜେଜେମା, ବାପାଟା ମିଛ କହୁଛି। ଏଟା ନୁହଁ, ଏଟା ହର୍ଲିକ୍ସଟା। ଆକୁ ଯେମିତି ଅମୁଲ ଗୋଳେଇକି ପାଣିରେ ପିଅନ୍ତିନି, ସେମିତି ଆକୁ ବି ଗୋଳେଇକି ପାଣିରେ ପିଇଲେ ଦେହରେ ବଳ ଆସିବ ଲୋ। ହେଟୁକା ତୁ ଅଧିକ ଜାଣିଛୁ ନାଇଁ ବେ? ବେଶୀ କଥା କହୁଛି। ଏଠିକି 50 ଅଣ୍ଡା ଖଣ୍ଡେ ହବଣି, କହିଛି ଭଳିଆ କଚ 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 କରି